ଓଡ଼ିଶାରୁ ଖାଲି ହେଉଛି 4 ରାଜ୍ୟସଭା ଆସନ। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସୁବାସ ସିଂଙ୍କ ଆସନ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ତେବେ ଖାଲି ହେଉଥିବା ଏହି 4 ଆସନ ଲାଗି ଲାଗିଛି ଲମ୍ବା ରେସ୍। ଆଶାୟୀଙ୍କ ତାଲିକା ବଢ଼ି ଚାଲିଥିବା ବେଳେ କେଉଁ ନେତା ଦିଲ୍ଲୀ ଟ୍ରେନ୍ ଚଢ଼ିବେ, କାହା ନାଁ ଉପରେ ବିଜେଡି ସୁପ୍ରିମୋଙ୍କ ମୋହର ଲାଗିବ, ନା ସରପ୍ରାଇଜ୍ କାର୍ଡ ଖେଳିବେ ନବୀନ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭିନ୍ନ ନାଁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ହେଲେ ଏସବୁ ଦିନକୁ ଦିନ ବଢ଼ୁଥିବା ଆଶାୟୀଙ୍କ ସଂଖ୍ୟା ବିଜେଡିର ଟେନସନ୍ ବଢ଼ାଇଛି। 4 ଆସନ ପାଇଁ କିଏ ହେବ ପ୍ରମୁଖ ଦାବିଦାର, ତାକୁ ନେଇ ସସ୍ପେନ୍ସ ଘନାଉଥିବା ବେଳେ ନେତାଙ୍କ ମଧ୍ୟରେ ଲାଗିଛି ଛକା ପଞ୍ଝା। ପ୍ରତ୍ୟକ୍ଷ ନିର୍ବାଚନ ନେଇ ଟିକେଟ୍ ନପାଇ ଚାତକ ପରି ଚାହି ରହିଥିବା ଅସନ୍ତୁଷ୍ଟ ନେତା, ବହୁ ଆଶା ରଖି ଅନ୍ୟ ଦଳରୁ ଡିଆଁ ମାରି ଆସିଥିବା ଆମଦାନୀ ନେତା, ରାଜନୀତି ଲଡ଼ୁ ଖାଇବାକୁ ବ୍ୟାକୁଳ ଥିବା ସରକାରୀ ଅଧିକାରୀ, ପଲିଟିକାଲ ପାୱାରର ଆସକ୍ତି ରଖିଥିବା ଶିଳ୍ପୋଦ୍ୟୋଗୀ ଏବଂ ଅଭିନେତାରୁ ରାଜନେତା ହେବାର ସ୍ୱପ୍ନ ଦେଖୁଥିବା ସିନେ ତାରକା ପାୱାର କରିଡରରେ ଆରମ୍ଭ କରିଦେଇଛନ୍ତି ଜୋରଦାର ଲବି। ତେବେ ଆସନ୍ତୁ ନଜର ପକାଇବା କେଉଁମାନେ ରାଜ୍ୟସଭା ରେସ୍ରେ ଆଗରେ ଅଛନ୍ତି। କଂଗ୍ରେସ ହାତ ଛାଡ଼ି ଶଙ୍ଖ ଧରିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କୁ ନେଇ ହେଉଛି ଅଧିକ ଚର୍ଚ୍ଚା। 4 ଆସନ ଭିତରୁ ଗୋଟିଏ ନିଶ୍ଚିତ ଭାବେ ମହିଳାଙ୍କ ଖାତାକୁ ଯିବ ବୋଲି କୁହାଯାଉଛି। ତେଣୁ ବିଜେଡି ନେତ୍ରୀ ତଥା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଅଣରାଜନୈତିକ ଚେହେରା ସୁବ୍ରତ ବାଗ୍ଚୀଙ୍କ ଧର୍ମପତ୍ନୀ ସୁସ୍ମିତା ବାଗ୍ଚୀଙ୍କ ମଧ୍ୟରୁ ଜଣକୁ ବାଛି ନବୀନ ମହିଳା କାର୍ଡ ଖେଳିପାରନ୍ତି ବୋଲି ଆଲୋଚନା ହେଉଛି। ସିନ ତାରକା ତଥା ଦଳର ସାଧାରଣ ସମ୍ପାଦକ ଅରିନ୍ଦମ ରାୟଙ୍କ ନାଁକୁ ନେଇ ମଧ୍ୟ ପ୍ରବଳ ଲବି ହେଉଛି। ସେହିପରି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ଏବଂ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ମଧ୍ୟ ରାଜ୍ୟସଭା ଯିବା ପାଇଁ ବେଶ୍ ଆଶାୟୀ ଅଛନ୍ତି। ଏହା ବାଦ ଅଣରାଜନୈତିକ ଚେହେରା ଭାବେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ନବୀନ ଜିନ୍ଦଲ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ନାଁ ମଧ୍ୟ ଚର୍ଚ୍ଚା ତାଲିକାରେ ରହିଛି। ଏହାଛଡ଼ା ଦଳର ପୁରୁଖା ତଥା ଅସନ୍ତୁଷ୍ଟ ନେତାମାନଙ୍କୁ ମଧ୍ୟ ଚାନ୍ସ ମିଳିପାରେ। ସେମାନଙ୍କ ମଧ୍ୟରୁ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ପୂର୍ବରୁ ପ୍ରତିଶ୍ରୁତି ପାଇ ନିରାଶ ହୋଇଥିବା ଦୁଇ ବରିଷ୍ଠ ନେତା, ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ପୂର୍ବତନ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚୌ ପଟ୍ଟନାୟକ ମଧ୍ୟ ଗୋଡ଼ କାଢ଼ି ବସିଛନ୍ତି। ତେବେ ଏସବୁ ଭିତରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସସ୍ମିତ ପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପୁଣି ଥରେ ରିପିଟ୍ କରିପାରନ୍ତି ବିଜେଡି ମୁଖିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।